ଆମେ ଜାଲ ଜାଲ ଭଲ ପକେଇବେ ଗୋଟେ କାମ କରିବା ରାତିରେ ମୁଁ ଦାନା ଆଣି ହେଲା ସକାଳେ ଗୋଳେଇ ସେ ମଙ୍ଗଳା କର କଣକୁ ମାରିଦବା। ଆରେ ଏଠି ସବୁ କଣ କରୁଛ? ଆଜି ଆମ ଗାଁକୁ ନୂଆ ସାର୍ ଆସୁଛନ୍ତି, ସମସ୍ତେ ଭଦ୍ରାମୀରେ ରହିବ। ଆରେ ଆମେ ଭଦ୍ରକ କେତେ ସମୟ ପାଇଁ ଭଦ୍ରକ ଆମେ ଯେପର୍ଯ୍ୟନ୍ତ ମ୍ୟାଡାମ ଚା ପିଇ ନାହାନ୍ତି। ସାର୍ ଆସିଲେଣି। ନମସ୍କାର ମ୍ୟାଡାମ ନମସ୍କାର। ସାର୍ ପଢେଇବେ କାହିଁକିନା ଆମ ଚୁଟି ଉପରେ ମୁଣ୍ଡଟା ବାସି। ହଉ ତାହେଲେ ତମେ ଯଦି କହୁଛ ଚୁଟି ପରେ ମୁଣ୍ଡ ତାହେଲେ ମୋ ପ୍ରଶ୍ନର ଉତ୍ତର ଦେଲ। ପିଲାମାନେ ଆମ ଗାଁର ନାଁଟା ରଖିଦବ। ତୁ ଯୋଉ ଗବ ଗାଣ୍ଠୁ ଆମେ ଉତ୍ତର ଦବା ଆଉ। ଦେଖିବା ତାହେଲେ କହିଲ ସବୁଠାରୁ ତେଜ କିଏ? ହଁ ପିଲାମାନେ ଆନ୍ସର ଦେଇଦିଅ। ସବୁ ତେଜ ହଉଛି ଗାଁର ଗୁଜବ। ତାହେଲେ କାହିଁକି? ସକାଳେ ଗୋଟା ଲୋକ ଯଦି ଶିଖିଲା ସନ୍ଧ୍ୟାକୁ ଖବର ଅଛି କଣ ତ ସେ ବିଦେଶରେ ଅଛି। ଆରେ ସମସ୍ତେ ଏଠି ଗପୁଥିବ ନା କିଏ ଚା ପିଇବ? ବାକିରେ ଚା ଦଉନୁ 4ଟା 5ଟା ଖଣ୍ଡେ। ବାକି ଦେଇ ଦୋକାନ ବୁଡିବାକୁ ବସିଲାଣି, ଆଉ ବାକି ଦେବି? ଆଉ ଯଦି ବାକିରେ ନ ଦଉ ଯାହା ସବୁ ଘରେ ତାଲା ପକେଇବି। ଯୋଗଣୀ ଖିଆ ଭାଇ ଜଣ କୁଆଡେ ଗଲା କେଜାଣି ଯୋଗଣୀ ଖିଆ ଟଣା କୁଆଡେ ଗଲା କେଜାଣି କୁଆଡେ ଯାଇଛି କେଜାଣି ଆଜି ଯୋଗଣୀ ଖିଆ ଟା ଯୋଗଣୀ ଖିଆ ଟଣା କୁଆଡେ ଗଲା କେଜାଣି ଯୋଗଣୀ ଖିଆ ଟଣା କୁଆଡେ ଗଲୁ କି ରେ? ଖୁଲିଆ ବୁଢୀ ଆଇଲାଣି ବେ। କଣ କହୁଛୁ ଖୁଲିଆ ବୁଢୀ? ଯା ଯୋଗଣୀ ଖିଆ ଜଲ୍ଦି ଲୁଣ ନେଇକି ଆସ। ଆରେ ଯୋଗଣୀ ଖିଆ ତୋର କିଛି କାମ ଧନ୍ଦା ନାହିଁ କି ରେ? ତୁ ମୋ ନାତି ଟୋକାଟା ଖରାପ କରୁଛୁ। ତୁ ବାହା ହେଇଥିଲେ ତୋର ହେଁସରେ ହେଁସେ ପିଲା ହୁଅନ୍ତାଣି। ତୁ ଏଠି ଛୋଟ ପିଲା ଗୁଡାଙ୍କୁ ଖରାପ କରୁଛୁ। ମୁହଁକୁ ଲାଜ ନାହିଁ ତୋର? ଏତେ କଥା ମତେ ଆଜି କହିଲାଣି। ଆଜି ତା ବାଇରୁ କଦଳୀ ଖା ଚୋରି ହବ ଆଉ କାମ ନବ ବୁଝି ଆଜି ଆଉ। এই বুড়ি নে তো নুন। আরে এটা কଣ? এটা ଲୁଣ। ଆରେ ଯୋଗଣୀ ଖିଆ ଏଇଟା ଲୁଣ? ଏଇଟା ଦେଖିଲୁ ଏଇଟା ଲୁଣ ଏଇଟା? ଯୋଗଣୀ ଖିଆ ଚାଇଲୁ ଦେଖିଆ କୋଉ ଦୋକାନିଆ ତତେ ଦେଇଛି ଏଇଟା। ଆପଣଙ୍କ ଗାଁର ପରିସ୍ଥିତି ତ ମୁଁ ଦେଖିଛି। ଆଉ ସେ ମାଉସୀ ଆସିକିନା ତାଙ୍କ ନାତିକି ଯୋଉ ଭାଷା କହିକି ଗଲେ ତାକୁ ବି ଦେଖିଛି। ଆପଣଙ୍କ ପିଲା ଆଉ ପଢେଇଲେ ହବ। ସାରେ ଆମକୁ ପଢେଇବେ କଣ ଆଗେ ଆମ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟା ଗୋଟା ପଢିବାକୁ ମାଷ୍ଟର ଆପଣ ଗାଁକୁ ମୁଣ୍ଡିଆ ଆପଣଙ୍କୁ ମୁଣ୍ଡିଆ। ଆରେ ସାର୍ ଆପଣ ଗାଡି ତ ନେଇକି ଯାଆନ୍ତୁ। ଆମେ ଚଲେଇବା।